ଭଲ ସାଉଣ୍ଡ ଯଦି ଦରକାର ଇୟରଫୋନ୍ ଲଗେଇ ଦିଅ। ସ୍କୁଲ ଗଲାବେଳେ ଫାଷ୍ଟ ବେଞ୍ଚର ମାନେ ଲେଟ୍ ହେଲେ। ସାର୍ ଆଇ ଏମ୍ କମିଂ ସାର୍। ଏତେ ଲେଟ୍ କ'ଣ ପାଇଁ ରେ? ସାର୍ ଆସିଲା ବେଳକୁ ସାଇକେଲଟା ପଙ୍କଚର୍ ହେଲା ସାର୍। ଚାଲି ଚାଲି ଆସିଲା ବେଳକୁ ଲେଟ୍ ହେଲା ସାର୍। ଆଉ ହେବନି ସାର୍। ହଉ ହଉ ଆସେ ଆସେ। ଏକ ବେଞ୍ଚର ମାନେ ଲେଟ୍ ହେଲେ। ସାର୍ ଆଇ ଏମ୍ କମିଂ। ରହ ଆଜି ଏତେ ଲେଟ୍ କ'ଣ ପାଇଁ? ସାର୍ ବାବାଙ୍କର ଗାଡ଼ି ପଙ୍କଚର୍ ହେଇଗଲା ତ ଆସିଲା ବେଳକୁ ବେଶୀ ଲେଟ୍ ହେଇଗଲା। ଆଉ ବୁଝାନା ସାଇକେଲରେ ଆଇଲୁନୁ। ସାଇକେଲ ଥିଲେ କ'ଣ ମୁଁ ଗାଡ଼ିରେ ଆସିଥାନ୍ତି? କ'ଣ ଜାଣିପାରୁନୁ? କ'ଣ କହିଲ? କିଛି ନାହିଁ ସାର୍ କିଛି ନାହିଁ। ଚାଲି ଚାଲି ଆସିଲୁନୁ। ସାର୍ ଗୋଡ଼ କାଟିବ ସାର୍। ଚଳା ସାର୍ ମୋର ଭଉଣୀ ନାହିଁ ସାର୍। ଆଣ୍ଠା ଆଣ୍ଠା। ସାର୍ ଆଣ୍ଠୁ କାଟିବ ସାର୍। ତୁ ଆଣ୍ଠଉଛୁ ନା ଦେଖୁ ଏଇନା? ଦେଖାଉନା। କ'ଣ? ସାର୍ ସରି ସାର୍। ହଁ ସାର୍ ଆଣ୍ଠୁ ଅଛି। କାହିଁ ଗୋଟେ କୋଶ୍ଚିନ୍ ଡାକୁଛୁ ଲେଖତେ ଭେଇ କରି ଆଣିବ ହେଲା, ନହେଲେ ପିଠି ଫଟେଇଦିବି। ମୋ ଚିହ୍ନିଛ ତ? ଭଲ ହେଲେ ଭଲ, ଖରାପ ହେଲେ ପୁରା ଖରାପ। ସେ ଉପାଡ଼ି ପାରିବନି ବା। କୋଶ୍ଚିନ୍ ଡକା ସରିଲା ପରେ ଫାଷ୍ଟ ବେଞ୍ଚର ମାନେ ଫାଷ୍ଟରେ ଆଗା ଯାଇ ଦେଖେ, ଆଉ ଲାଷ୍ଟ ବେଞ୍ଚର ମାନେ ତମେ ସବୁ ସାଇଡ୍ କରି କାହିଁ ଦେଖିଆ ପଛ ଆଡ଼ୁ ଆଣନ୍ତି କିଏ କରଛ? ଶଳା ଯିଏ ଦେଖଉଛି ତାର ଦେଖିଲେ ହବନି ରେ। ଆମକୁ ଡାକୁଛି ସେ, ସେଥିପାଇଁ କହିଲେ ଆଗରେ ବସିବା ହେଲେ। ତୁ ନେବେ ଆଣରେ ଭୁଲ ହେଲେ ହଉ ଦେଖରେ ଫାଷ୍ଟରେ। କାହିଁ ଏଇ ତୁ ଆଣତି। ହଁ ଲଣ୍ଡା, ତୋର ଲଣ୍ଡା ପଛରେ ବଇଛି। ହଁ ଆଣତି ତୁ ଆଣତି। ହଁ ଏତାକିରେ କୋଶ୍ଚିନ୍ ହେଲେ ସମାନ ଲେଖିବାର ଆଣୁନି। ଆଣ୍ଠା ଆଣ୍ଠା ଆଣ୍ଠା। ସାର୍ ତୁ ଆଣ୍ଠାରେ। କାହିଁ ଆଉ ସବୁ କିଏ କିଛି କରୁନ ନା ପଛ ଆଡ଼େ? ଆଣ୍ଠ ସବୁ ଯାକ ଆଇକି ବାହାରେ ଆଣ୍ଠ। ହଁ ହଉ ମୁଁ ଟିକେ ଯାଇ ଆସୁଛି। କାହିଁ ସନ୍ତୋଷ କାହିଁ ଦେଖୁଥାନ୍ତି କିଏ ପାଟି କରୁଛି? ନିଲ୍ ଡାଉନ୍ କରା, ନହେଲେ ନାଁଟା ଲେଖିଦେ। ତା ଲେଖା ହେଲେ ମୁଁ ବୁଝି ହେଲା। କ'ଣ କରିବୁ ଯେ? ହଁ ସାର୍ କରି। କାହାକୁ କରୁ? ସରି କ'ଣ କରୁ? ସାର୍ ନିଲ୍ ଡାଉନ୍ କରିବି ସାର୍। ନହେଲେ ନହେଲେ ଲେଖିଦିଏ ସାର୍, ନାଁଟା ଲେଖିଦିଏ। କିଏ ହେଲେ ପାଟି କରିବନି ହେଲା, ନହେଲେ ନାଁଟା ଲେଖିଦିଏ ହେଲା। ପେନ୍ଟା ଟିକେ ଦଉନ। କ'ଣରେ ମୋ ନାଁଟା ଲେଖିଦେଲୁ? ପାଟି କରୁଛୁ ଆଉ। ପେନ୍ଟା ମାଗୁଥିଲି ରେ ତାକୁ। ମୋତେ ପଚାରିଲୁ କି? ବୋଲେ କ'ଣ ପେନ୍ଟା ମାଗିବାକୁ ତୋତେ ପଚାରି ମାଗି ନା କ'ଣ? ମୁଁ ଜଗିଛି ପରା ଏବେ ତମକୁ। ଯେଉଁଟା କରିବ ମୋତେ ପଚାରିକି କରିବ। ମୋତେ ଲାଗିଲେ ମୁଁ ତୋତେ ପଚାରିକି କରି, ହଗା ଲାଗିଲେ ମୁଁ ତୋତେ ପଚାରିକି କରି, ଭୋକ ଲାଗିଲେ ମୋତେ ପଚାରିକି ଖାଇ, କିସଟା ତୁ କହୁଛୁ? ହଁ ବେ ମୁଁ ଜଗିଛି ହେଲେ ମୋତେ ପଚାରୁ ଆଗା। ତୁ ମୋ ନାଁ କାହିଁ ବେ ଲେଖୁ? ତୁ ନେରେ ମୋ ଇଚ୍ଛା ନା ତୋ ଇଚ୍ଛା ବେ। ଶଳା ତୁ ନେବେ ମୋର କିଏ ଭଉଣୀ ନାହିଁ। କ'ଣ ଶୁଖୁଆ ଭଜା ରଳା ଗାଁ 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 ହଉଛ ସେତେବେଳେ? ହଉଠି ସାର୍ ପାଟି କରୁଥିଲା ନାଁଟା ଲେଖିଲେ ମୋ ସହିତ ମାଡ଼ ଗୋଳ ଲାଗୁଛି ସାର୍। ନାଇଁ ସାର୍, ତା ସାଙ୍ଗ ଯାକ ସେତେବେଳେ ପାଟି କରୁଛନ୍ତି, କିଛି କହିଲାନି ସାର୍। ଆଉ ମୁଁ ପେନ୍ଟା ମାଗିଲେ ମୋ ନାଁ ଲେଖିଦେଇଛି ସାର୍। ସତରେ? ନାଇଁ ସାର୍। ପିଲାମାନେ କାହାର ଭୁଲ କୁହନ୍ତି? ହଁ ସାର୍ ସେ ସତ କହୁଛି ସାର୍। ତା ସାଙ୍ଗ ଯାହା ସେତେବେଳେ ପାଟି କରୁଥିଲେ କିଛି କହିଲାନି, ଆଉ ମୁଁ ଡେରିଂ ଦେଖୁଛି ସାର୍। ହଉ ଆଜିଠୁ ତୁ ମନିଟର ହେଲା। ତାଙ୍କ ଲେଖା ହେଲେ ତୁ ଆଉ ପଛୁ। ହଉ ସାର୍। ହାଏ ଭାଇ ବନ୍ଧୁ, ହାଏ ସାଙ୍ଗସାଥି ମାନେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ଆଉ ସବସ୍କ୍ରାଇବ୍ କରିବ, ପ୍ଲିଜ୍ କରିବ, ଦୟାକରି କରିବ।